ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକାଡେମୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତିଲୋଚନ। ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବିଶେଷ୍ୟ ପଦ ଉପରେ। ଫ୍ରେଣ୍ଡସ୍, ଆଜିର ଆମେ ଆଲୋଚନା କରିବା ବିଶେଷଣ ପଦ ଆମେ କାହାକୁ କହିବା। ଫ୍ରେଣ୍ଡସ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ଆମେ ତାକୁ ବିଶେଷଣ ପଦ କହିବା। ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା ମନେ ରଖନ୍ତୁ, ବିଶେଷଣର ଅର୍ଥ ହେଉଛି ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ମନେ କରନ୍ତୁ ଆମେ ଗୋଟେ ପଦ କହୁଛନ୍ତି, ତା'ର ଭ୍ୟାଲ୍ୟୁଟା ବା ତା'ର ବିଶେଷତାକୁ କ୍ଲାରିଫାଏ କରେ ବିଶେଷଣ ପଦ। ଫ୍ରେଣ୍ଡସ୍, ମୁଁ କିଛିଟା ଉଦାହରଣ ନେଇଛି ଆପଣଙ୍କ ସାମ୍ନାରେ। ବଡ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବୁଢ଼ା ତଳେ ଗୋଟେ ଅଣ୍ଡରଲାଇନ୍ ଅଛି। ଦେଖନ୍ତୁ ବୁଢ଼ା ଏଇଟା କ'ଣ ବୁଝାଉଛି, ଲୋକଟିର ଅବସ୍ଥାକୁ ବୁଝାଉଛି ନା ଲୋକଟି କେମିତି ନା ବୁଢ଼ା। ଦେଖନ୍ତୁ ଆପଣଙ୍କୁ ଯେଉଁ ମୁଁ ଡେଫିନେସନ୍ କହିଥିଲି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ଆମେ ତାକୁ ବିଶେଷଣ ପଦ କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଅବସ୍ଥାକୁ ବୁଝେଇଲା, ସେଥିପାଇଁ ଆମେ ଆକୁ ବିଶେଷଣ ପଦ କହିବା। ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ଜାମ୍ପଲଟା ବା ଦ୍ୱିତୀୟ ଉଦାହରଣଟା ଦେଇଛି ମୁଁ ଆପଣଙ୍କୁ, ଗୋଲାପ ଫୁଲଟି ଦେଖିବା ପାଇଁ ସୁନ୍ଦର। ଦେଖନ୍ତୁ ସୁନ୍ଦର ତଳେ ଗୋଟେ ଅଣ୍ଡରଲାଇନ୍ ରହିଛି। ଫ୍ରେଣ୍ଡସ୍, ସୁନ୍ଦରଟା ଏଇଠି ଗୋଲାପ ଫୁଲର ଗୁଣକୁ ବୁଝାଉଛି। ତାପରେ ଆଉ ଗୋଟେ ମଧ୍ୟ ଉଦାହରଣ ଆପଣଙ୍କ ପାଇଁ ମୁଁ ନେଇଛି, 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ। ଫ୍ରେଣ୍ଡସ୍, ଏଇ 9 ତଳେ ଆପଣଙ୍କର ଅଣ୍ଡରଲାଇନ୍ ରହିଛି। 9ଟା ଦେଖନ୍ତୁ ଆପଣଙ୍କର ସଂଖ୍ୟାକୁ ବୁଝାଉଛି, ସେଥିପାଇଁ 9ଟା ହେଉଛି ଆପଣଙ୍କର ଗୋଟେ ବିଶେଷଣ ପଦ। ଫ୍ରେଣ୍ଡସ୍, ଏହାପରେ ମଧ୍ୟ ଆଉ ଗୋଟେ ମୁଁ ଉଦାହରଣ ନେଇଛି, କଷେ ଗଲେ ପଶେ ପାଇବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପରିମାଣକୁ ବୁଝାଉଛି, ଆପଣ କେତେ ଗଲେ କେତେ ପାଇବେ, ସେଠି ଗୋଟେ ପରିମାଣକୁ ବୁଝାଉଛି। ସେଥିପାଇଁ ଆପଣ ଆଉ ଥରେ କ୍ଲାରିଫାଇ ହେଇଯାଆନ୍ତୁ, ଡେଫିନେସନ୍ରୁ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ ଆମେ ତାକୁ ବିଶେଷଣ ପଦ କହିପାରିବା। ଫ୍ରେଣ୍ଡସ୍, ବିଶେଷଣ ପଦକୁ ବିଭିନ୍ନ ପ୍ରକାର ଭେଦ କରାଯାଇଛି ବା ବିଭିନ୍ନ ବିଭକ୍ତ କରାଯାଇଛି। ଫ୍ରେଣ୍ଡସ୍, ଆମେ ପ୍ରଥମ ବିଶେଷ ପଦର ପ୍ରକାର ଭେଦ ପଡ଼ିବା। ଦେଖନ୍ତୁ ବିଶେଷ୍ୟର ବିଶେଷଣ, ଫ୍ରେଣ୍ଡସ୍ ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ବୁଝାଇଥିଲି ବିଶେଷ୍ୟ ପଦ ଆମେ କାହାକୁ କହିବା। ଦେଖନ୍ତୁ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ଯେଉଁ ଶବ୍ଦ ପ୍ରକାଶ କରେ ବା ଯେଉଁ ପଦ ପ୍ରକାଶ କରେ ଆମେ ତାକୁ ବିଶେଷଣ ପଦ କହିବା। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ଆମେ ତାକୁ ବିଶେଷ୍ୟର ବିଶେଷଣ କହିପାରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ 2ଟି ଉଦାହରଣ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦରୀ ବାଳିକା। ଫ୍ରେଣ୍ଡ ଦେଖନ୍ତୁ, ସୁନ୍ଦରୀ ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟର ବିଶେଷଣ। କାହିଁକି ଦେଖନ୍ତୁ, ମୁଁ ବିଶେଷ୍ୟ ପଦ ଆପଣଙ୍କୁ କହି ରଖିଥିଲି, ବାଳିକା ହେଉଛି ଗୋଟେ ବିଶେଷ୍ୟ ପଦ। ଯେହେତୁ ସେ ଗୋଟେ ବିଶେଷ୍ୟ ପଦର ବିଶେଷତାକୁ ବୁଝାଉଛି, ସେଥିପାଇଁ ସୁନ୍ଦରୀ ହେଉଛି ଏକ ବିଶେଷ୍ୟର ବିଶେଷଣ। ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଉଦାହରଣ ଆପଣଙ୍କ ସାମ୍ନାରେ ନେଇଛି, ଭଙ୍ଗା ଘର। ଦେଖନ୍ତୁ, ଘର ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ। ଦେଖନ୍ତୁ, ଘରର ଅବସ୍ଥାକୁ ବୁଝାଉଛି ଭଙ୍ଗା, ସେଥିପାଇଁ ଭଙ୍ଗାଟି ହେଉଛି ଆପଣଙ୍କର ବିଶେଷ୍ୟର ବିଶେଷଣ। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ମଧ୍ୟ ଉଦାହରଣ ଆପଣଙ୍କ ସାମ୍ନାରେ ମୁଁ ରଖିଛି, ନୀଳ କହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ନୀଳ କଇଁଟା ହେଉଛି ଆପଣଙ୍କର ଗୋଟେ ବାକ୍ୟ ରହିଛି। ଦେଖନ୍ତୁ, କଇଁ ଶବ୍ଦଟା ହେଉଛି ଆପଣଙ୍କର ବିଶେଷ୍ୟ ପଦ। ଯେହେତୁ ବିଶେଷ୍ୟ ପଦରେ ଏଇଟାକୁ ଗୁଣକୁ ବୁଝାଉଛି ନା କଇଁଟା କିପରି ଦେଖିବା ପାଇଁ ନା ନୀଳ, ସେଥିପାଇଁ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ଯେହେତୁ ଏଇଟା ଗୋଟେ ବିଶେଷ୍ୟ ପଦର ବିଶେଷତାକୁ ବା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଉଛି, ସେଥିପାଇଁ ଆମେ କହୁଛନ୍ତି ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଫ୍ରେଣ୍ଡସ୍, ଦ୍ୱିତୀୟରେ ଆପଣଙ୍କ ପାଇଁ ରହିଛି ସର୍ବନାମ ବିଶେଷଣ। ଫ୍ରେଣ୍ଡସ୍, ଆପଣ ମଧ୍ୟ କ୍ଲାରିଫାଇ ହେଇଯାଆନ୍ତୁ ନା, ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରେ ତାକୁ ଆମେ ସର୍ବନାମ ବିଶେଷଣ କହିବା। ଫ୍ରେଣ୍ଡସ୍, ସେହିପରି ଯେଉଁ ବିଶେଷଣ ପଦ ସର୍ବନାମ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝାଇବ ଆମେ ତାକୁ କହିବା ସର୍ବନାମ ବିଶେଷଣ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ମୁଁ କେତୋଟି ଉଦାହରଣ ନେଇଛି, ତୁମେ ଦୁଷ୍ଟ। ଦେଖନ୍ତୁ, ତୁମେ ହେଉଛି ଆପଣଙ୍କର ଗୋଟେ ସର୍ବନାମ ପଦ। ଯେହେତୁ ଦୁଷ୍ଟତା ତୁମର ବିଶେଷତାକୁ ବୁଝାଉଛି, ସେଥିପାଇଁ ସେଇଟା ହେଉଛି ସର୍ବନାମ ବିଶେଷଣ। ଫ୍ରେଣ୍ଡସ୍, ସେହିପରି ଅନ୍ୟ ଗୋଟେ ଉଦାହରଣ ନେଇଛି, ଆମେ ଦରିଦ୍ର। ଦେଖନ୍ତୁ, ଆମେ ହେଉଛି ସର୍ବନାମ ପଦ, ଯେହେତୁ ଆମର ଅବସ୍ଥାକୁ ବୁଝାଉଛି ଦରିଦ୍ର ଶବ୍ଦଟି, କିନ୍ତୁ ଦରିଦ୍ରଟା ହେଉଛି ଆପଣଙ୍କର ସର୍ବନାମ ବିଶେଷଣ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସର୍ବନାମ ପଦ ଉପରେ ଆମେ ଆଲୋଚନା କରିନାହାନ୍ତି, ନେକ୍ସଟ କ୍ଲାସ୍ରେ ଆମେ ସର୍ବନାମ ପଦ ଉପରେ ଆଲୋଚନା କରିବା। ଆପଣ ଏତିକି ମନେ ରଖନ୍ତୁ ଯେ ଯେଉଁ ପଦ ଅନ୍ୟ ପଦ ବଦଳରେ ବ୍ୟବହୃତ କରାଯାଏ ଆମେ ତାକୁ ସର୍ବନାମ ପଦ କୁହନ୍ତି। ଠିକ୍ ସେହିପରି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାମ ବଜାରକୁ ଗଲା ଏବଂ ସେ ଫଳ ଆଣିଲା। ଦେଖନ୍ତୁ, ଏ ଯେଉଁ ରାମ ଆଉ ସେ ଜଣେ ମଣିଷ, ଏଠି ରାମ ବଦଳରେ ସେଟାକୁ ବ୍ୟବହାର କରାଯାଇଛି, ସେଥିପାଇଁ ସେଟା ହେଉଛି ଆପଣଙ୍କର ସର୍ବନାମ ପଦ। ଆପଣ କନଫ୍ୟୁଜନ୍ ହେବେନି, ଆମେ ଯେତେବେଳେ ସର୍ବନାମ ପଦ ଆଲୋଚନା କରିବା ପଢ଼େଇବା ସେତେବେଳେ ମୁଁ ସର୍ବନାମ ଉପରେ ପୁରା ଡାଉଟ୍ କ୍ଲିୟର୍ ଆପଣଙ୍କର କରାଇଦେବି। ଦେଖନ୍ତୁ, 3 ନମ୍ବରରେ ଆପଣଙ୍କ ପାଇଁ ରହିଛି ପୂରଣ ବାଚକ ବିଶେଷଣ। ଦେଖନ୍ତୁ, 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କରୁ ଉତ୍ପନ୍ନ ଯେଉଁ ଶବ୍ଦ ବାହାରେ
ଆମେ ତାକୁ ପୂରଣବାଚକ ବିଶେଷଣ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂରଣବାଚକ ବିଶେଷଣ ଦୁଇ ଭାଗରେ ହିଁ ବିଭକ୍ତ କରାଯାଏ, ଯେପରି ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ଦେଖନ୍ତୁ ସଂଖ୍ୟାବାଚକ ବିଶେଷଣରୁ ପୂରଣବାଚକ ବିଶେଷଣ ସୃଷ୍ଟି ହୋଇଥାଏ। ଦେଖନ୍ତୁ ଗୋଟେ ସଂଖ୍ୟା ରହିଛି ଏକ ଏବଂ ତା'ର ପୂରଣବାଚକ ଶବ୍ଦ ହେଉଛି ପ୍ରଥମ, ଦୁଇ ଦ୍ୱିତୀୟ, ତିନି ତୃତୀୟ, ଚାରି ଚତୁର୍ଥ, ଦଶ ଦଶମ, ପନ୍ଦର ପଞ୍ଚଦଶ, ଏମିତି ପୂରଣବାଚକ ହୋଇଥାଏ। ଦେଖନ୍ତୁ ଯେଉଁ ବାକ୍ୟରେ ଆପଣଙ୍କର ଏହି ସଂଖ୍ୟା ଥିବ ଆପଣ ତାହାକୁ କହିପାରିବେ ପୂରଣବାଚକ ବିଶେଷଣ। ଯଦି ସେଠି ଆପଣଙ୍କୁ ଦୁଇଟି ଦେଇଥିବ ବା ସଂଖ୍ୟାବାଚକ ବିଶେଷଣ କି ପୂରଣବାଚକ ବିଶେଷଣ, ଯଦି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଏମିତି ଥିବ ତାହେଲେ ସେଇଟା ଆପଣଙ୍କର ସଂଖ୍ୟାବାଚକ ବିଶେଷଣ ହେବ। ଯଦି ଆପଣଙ୍କର ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ପଞ୍ଚଦଶ ଏମିତି ଯଦି ୱାର୍ଡ଼ ଥିବ ତାହେଲେ ଆପଣ ସେଇଟା ପୂରଣବାଚକ ବିଶେଷଣ ହେବ। ଯଦି ସଂଖ୍ୟାବାଚକ ବିଶେଷଣ କିମ୍ବା ପୂରଣବାଚକ ବିଶେଷଣ ନଥାଇ, ଯଦି ଆପଣଙ୍କର ଖାଲି ଅପସନ୍ ଥିବ ପୂରଣବାଚକ ବିଶେଷଣ, ଆପଣ ସେଠି ପୂରଣବାଚକ ବିଶେଷଣ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଦୁଇଟି ଉଦାହରଣ ନେଇଛି। ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପାଞ୍ଚ ତଳେ ଆପଣଙ୍କର ଅଣ୍ଡରଲାଇନ୍ ଥିବ ଏଇଟା ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ ଏବଂ ଏଇଟା ଆପଣଙ୍କର ସଂଖ୍ୟାବାଚକ ବିଶେଷଣ କୁହାଯିବ। ଦେଖନ୍ତୁ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଦେଖନ୍ତୁ ଏଇ ଯେଉଁ ତୃତୀୟ ଶବ୍ଦ ତଳେ ଆପଣଙ୍କର ଗୋଟେ ଗାର ରଖାଯାଇଛି ଫ୍ରେଣ୍ଡସ୍, ଏହି ଶବ୍ଦଟି ଆପଣଙ୍କର ପୂରଣବାଚକ ବିଶେଷଣ ଏବଂ ଏଇଟା ଆପଣ ମଧ୍ୟ ସଂଖ୍ୟାବାଚକ ବିଶେଷଣ କହିପାରିବେନି, ଏଇଟା ପୂରଣବାଚକ ବିଶେଷଣ। ଆପଣଙ୍କୁ ମଧ୍ୟ ମୁଁ ବୁଝେଇ ଦେଇଥିଲି ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଚାରି ନମ୍ବରରେ ବିଧେୟ ବିଶେଷଣ। ଦେଖନ୍ତୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ଆମେ ତାକୁ ବିଧେୟ ବିଶେଷଣ କହିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେଉଁ ବିଶେଷଣ ପଦ ଆପଣଙ୍କର ବିଶେଷ୍ୟ ପଦର ପରେ ବ୍ୟବହୃତ କରାଯାଉଥିବ ଆମେ ତାକୁ କହିବା ବିଧେୟ ବିଶେଷଣ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଶବ୍ଦଟି ବା ବିଶେଷଣ ଶବ୍ଦଟି ବିଧେୟ ଅଂଶରେ ଆପଣଙ୍କର ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଉଦାହରଣ ରହିଛି ଘରଟି ଭଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ଘରଟି ଯେଉଁ ଆପଣଙ୍କର ବିଶେଷଣ ପଦ ରହିଛି ଆପଣ ଜାଣିପାରୁଥିବେ। ଦେଖନ୍ତୁ ଘର ପରେ ଆପଣଙ୍କର ବିଶେଷଣ ପଦ ବ୍ୟବହାର କରାଯାଇଛି, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଫ୍ରେଣ୍ଡସ୍, ଠିକ୍ ସେହିପରି ଆପଣଙ୍କର ଦେଖନ୍ତୁ ରହିଛି ନାଟି ଦଦରା। ଦେଖନ୍ତୁ ଏଇଟା ନାଟି ହେଉଛି ଆପଣଙ୍କର ବିଶେଷଣ ପଦ ବା ବିଶେଷ୍ୟ ପଦ ରହିଛି ନାଟି ଏବଂ ତାପରେ ବ୍ୟବହୃତ କରାଯାଇଛି ଦଦରା ଶବ୍ଦଟି। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଫ୍ରେଣ୍ଡସ୍, ଏଠିରୁ ଆପଣଙ୍କର ବହୁତ କୋଶ୍ଚେନ୍ ଆସେ, ଗୋଟେ କୋଶ୍ଚେନ୍ ଥାଏ ଏବଂ ତା ଚାରିଟି ମଲ୍ଟିପୁଲ୍ ଚଏସ୍ ରହେ ଆପଣଙ୍କୁ ଜାଣିବା ପାଇଁ। ଦେଖନ୍ତୁ ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ ଆଉ ହେଉଛି ଗୋଟେ ବିଧେୟ। ଫ୍ରେଣ୍ଡସ୍, ଉଦ୍ଦେଶ୍ୟ ଯିଏ କରେ, ଯିଏ କରୁଛି କାମଟା ଆମେ ତାକୁ ଉଦ୍ଦେଶ୍ୟ କରିବା, ଯାହା କରୁଛି ତାକୁ ଆମେ ବିଧେୟ କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ବିଧେୟ ଆଉ ଉଦ୍ଦେଶ୍ୟ ଆପଣ ଜାଣିବେ କେମିତି। ପିଲାମାନେ ଦୁଷ୍ଟ ଅଟନ୍ତି। ଦେଖନ୍ତୁ କିଏ ଦୁଷ୍ଟ ନା ପିଲାମାନେ, ସେଇଟା କର୍ତ୍ତା ବା ଯିଏ କରେ ବା ଯିଏ ମୁଖ୍ୟ ଅଂଶ ତାକୁ ଆମେ ଉଦ୍ଦେଶ୍ୟ କହୁଛନ୍ତି। ତା ଯେଉଁ ଆପଣ ଅନ୍ୟ ଅଂଶଟି ରହିଲା ଆମେ ତାକୁ ବିଧେୟ କହୁଛନ୍ତି, ଯାହା କରୁଛି ବା ଯେଉଁ ଜିନିଷଟା ତା ଦ୍ୱାରା ହେଉଛି। ଦେଖନ୍ତୁ ଦୁଷ୍ଟ ଅଟନ୍ତି, ସେଇଟା ହେଉଛି ବିଧେୟ ପଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜମା ବି ଡାଉଟ୍ ହେବେନି, କାହିଁକିନା ବିଧେୟ ବିଶେଷଣ ଆମେ କାହାକୁ କହିବା ନା ଯେଉଁ ବିଶେଷଣ ପଦ ମାନେ ବିଶେଷ ପଦର ପରେ ବ୍ୟବହୃତ ହେଉଛି ଆମେ ତାକୁ ବିଧେୟ ବିଶେଷଣ ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ପାଞ୍ଚ ନମ୍ବର ପଏଣ୍ଟଟି ଆପଣଙ୍କ ପାଇଁ ରହିଛି ବିଶେଷଣର ବିଶେଷଣ। ଫ୍ରେଣ୍ଡସ୍, ବିଶେଷଣର ବିଶେଷଣ ବୁଝିପାରୁଥିବେ, ଗୋଟେ ବିଶେଷଣ ପଦକୁ ଅନ୍ୟ ଏକ ବିଶେଷଣ ପଦ ଯଦି ତାକୁ ବିଶେଷତାକୁ ବୁଝାଉଥିବା, ଦେଖନ୍ତୁ ଯେଉଁ ବିଶେଷଣ ପଦ ବାକ୍ୟରେ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରେ ଆମେ ତାକୁ ବିଶେଷଣର ବିଶେଷ୍ୟ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ବିଶେଷଣ ପଦ ବାକ୍ୟର ଅନ୍ୟ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ ଆମେ ତାକୁ ବିଶେଷଣର ବିଶେଷଣ କହିବା। ଫ୍ରେଣ୍ଡସ୍, ଉଦାହରଣ ସ୍ୱରୂପ ମୁଁ ନେଇଛି କେତୋଟି ବାକ୍ୟ, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଗୋଟେ ବିଶେଷଣ ପଦ ଅନ୍ୟ ଗୋଟେ ବିଶେଷଣ ପଦର ଗୁଣ ଅବସ୍ଥା ବା ତାକୁ ବିଶେଷିତ କରୁଥିବ ଆମେ ତାକୁ କହିବା ବିଶେଷଣର ବିଶେଷଣ। ଫ୍ରେଣ୍ଡସ୍, ମୁଁ କେତୋଟି ଉଦାହରଣ ନେଇଛି ଆପଣଙ୍କ ପାଇଁ। ଆମେରିକାରେ ଅତ୍ୟନ୍ତ ଧନୀ ଦେଶ ବା ଆମେରିକାରେ ଅତ୍ୟନ୍ତ ଧନୀ ଲୋକ ଅଛନ୍ତି। ଦେଖନ୍ତୁ ଗୋଟେ ଉଦାହରଣ ନେଇଛି ମୁଁ, ଆମେରିକା ଅତ୍ୟନ୍ତ ଧନୀ ଦେଶ। ଦେଖନ୍ତୁ ଧନୀ ଗୋଟେ ବିଶେଷଣ ପଦ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତା'ପରେ ବିଶେଷଣ ପଦ ଏବଂ ଅତ୍ୟନ୍ତ ମଧ୍ୟ ଗୋଟେ ବିଶେଷଣ ପଦ। ଦେଖନ୍ତୁ ଧନୀର ବିଶେଷତାକୁ ଏଠାରେ ପ୍ରକାଶ କରୁଛି ଅତ୍ୟନ୍ତ ଶବ୍ଦ, ସେଥିପାଇଁ ଉଭୟ ଏଇଟା ହେଉଛି ଆପଣଙ୍କର ଅତ୍ୟନ୍ତ ଯଦି ଅଣ୍ଡରଲାଇନ୍ ଥିବ, ଏଇଟା ଆପଣଙ୍କ ଦୁଇଟି ତଳେ ଯଦି ଦୁଇଟି ଯାକ ଆପଣଙ୍କର ବିଶେଷଣ ପଦ ଥିବ ତାହେଲେ ଆପଣ ତାହାକୁ କହିବେ କ'ଣ ନା ବିଶେଷଣର ବିଶେଷଣ। ଦେଖନ୍ତୁ ଆଉ ଗୋଟେ ଉଦାହରଣ ନେଇଛି, ଆମେ ଅତି ଭାଗ୍ୟବାନ ପିଲା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଭାଗ୍ୟବାନ ସେଇଟା ଗୋଟେ ମଧ୍ୟ ବିଶେଷଣ ପଦ, ଦେଖନ୍ତୁ ଅତି ସେଇଟା ମଧ୍ୟ ଗୋଟେ ବିଶେଷଣ ପଦ, ସେଥିପାଇଁ ଏଇଟା ହେଉଛି ବିଶେଷଣର ବିଶେଷଣ।
ଆପଣ ଜମା ବି କନଫ୍ୟୁଜନ୍ ହେବେନି, ଏଇଠି ପିଲାମାନେ କନଫ୍ୟୁଜନ୍ ହୋଇଯାଆନ୍ତି। କାହିଁକିନା ଗୋଟେ ବିଶେଷଣ ପଦ ଅନ୍ୟ ବିଶେଷଣ ପଦକୁ ବିଶେଷିତ କଲେ ଆମେ ତାକୁ କହିବା ବିଶେଷଣର ବିଶେଷଣ। କାହିଁକିନା ଦୁଇଟି ଯାକ ଯଦି ଲାଗି ଲାଗି ଆପଣଙ୍କର ଥିବ ବିଶେଷଣ ପଦ, ତାହେଲେ ଆପଣ ମାନେ ଡାଉଟ୍ କ୍ଲିୟର୍ ହୋଇଯିବେ, ସେଇଟା ହେଉଛି ବିଶେଷଣର ବିଶେଷଣ। ଫ୍ରେଣ୍ଡସ୍, ଏହାପରେ ଆମେ ଆଲୋଚନା କରିବା ଛଅ ନମ୍ବର ପଏଣ୍ଟ, ଯାହାକି ଆପଣଙ୍କ ପାଇଁ ରହିଛି ଅବ୍ୟୟର ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷିତ ଭାବରେ ପ୍ରକାଶ କରେ ଆମେ ତାକୁ ଅବ୍ୟୟ ବିଶେଷଣ କହିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଅବ୍ୟୟ ପଦର ବିଶେଷତାକୁ ଯେଉଁ ପଦ ବୁଝାଉଥିବ ଆମେ ତାକୁ ଅବ୍ୟୟ ବିଶେଷଣ କହିବା। ଦେଖନ୍ତୁ, ମୋତେ ଦିଶିଲା ଠିକ୍ ଯେମିତି ଭୂତଟା ମୋ ଆଡ଼କୁ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଠିକ୍ ହେଉଛି ବିଶେଷଣ ପଦ, ଯେପରି ଅବ୍ୟୟ ପଦ। ଆପଣ ଜାଣିଥିବେ ଅବ୍ୟୟ ପଦ କାହାକୁ କହିବା, ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିଦେବା ଅବ୍ୟୟ ପଦ ଆମେ କାହାକୁ କହିବା, ଅବ୍ୟୟକୁ କେତେ ଭାବରେ ବିଭକ୍ତ କରାଯାଇଛି। ଅବ୍ୟୟ ପଦ ଯେହେତୁ ପଢ଼ାଯାଏନି, ଆପଣ ଜଷ୍ଟ ଟିକେ କନଫ୍ୟୁଜନ୍ ହେଇଥିବେ, ସେଥିପାଇଁ ମୁଁ କହି ରଖୁଛି, ଆପଣ ଅବ୍ୟୟ ପଦର ଯେଉଁ ପଦକୁ ବିଶେଷିତ କରୁଛି ବା ଯେଉଁ ବିଶେଷଣ ପଦ ଅବ୍ୟୟ ପଦର ବିଶେଷତାକୁ ବୁଝେଇଥାଏ ଆମେ ତାକୁ କହିବା ଅବ୍ୟୟ ବିଶେଷଣ। ଦେଖନ୍ତୁ, ଯେପରି ଗୋଟେ ଆପଣଙ୍କର ଅବ୍ୟୟ ପଦ ଯେହେତୁ ଠିକ୍ ଶବ୍ଦଟା ଯେପରିକୁ ଇଣ୍ଡିକେଟ୍ କରୁଛି ବା ଯେପରିର ଗୁଣ ଅବସ୍ଥା ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ସେଇଟା ହେଉଛି ଆପଣଙ୍କର ଅବ୍ୟୟର ବିଶେଷଣ। ଠିକ୍ ସେହିପରି ଆଉ ମଧ୍ୟ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆମେ ପଢ଼ିବା କ୍ରିୟା ବିଶେଷଣ। ଫ୍ରେଣ୍ଡସ୍, କ୍ରିୟା ବିଶେଷଣ ଆମେ କାହାକୁ କହିବା, ଯେଉଁ ବିଶେଷଣ ପଦ ବାକ୍ୟର କ୍ରିୟାକୁ ବିଶେଷିତ କରେ ଆମେ ତାକୁ କ୍ରିୟା ବିଶେଷଣ ପଦ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଶେଷଣ ପଦ କ୍ରିୟାର ବିଶେଷତାକୁ ବୁଝାଉଥିବ, କ୍ରିୟା ମାନେ ଆପଣ ବୁଝିପାରୁଥିବେ କାର୍ଯ୍ୟର ବିଶେଷତାକୁ ବୁଝାଉଥିବ। ଦେଖନ୍ତୁ, ଉଦାହରଣ ମୁଁ ନେଇଛି ଆପଣଙ୍କ ସାମ୍ନାରେ, ତୁମେ ଶୀଘ୍ର ଆସିବ। ଦେଖନ୍ତୁ, ଆସିବାଟା ହେଉଛି ଆପଣଙ୍କର କ୍ରିୟା ଶବ୍ଦ। ଦେଖନ୍ତୁ ଶୀଘ୍ର, ଦେଖନ୍ତୁ ଆସିବର ମାନେ ପରିମାଣଟାକୁ ବୁଝାଉଛି ନା କେମିତି ଆସିବ ନା ଶୀଘ୍ର ଆସିବ, ସେଥିପାଇଁ ଶୀଘ୍ରଟା ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଦେଖନ୍ତୁ, ତା'ପରେ ଅନ୍ୟ ଏକ ମଧ୍ୟ ଉଦାହରଣ ନେଇଛି, ଘୋଡ଼ା ଚଞ୍ଚଳ ଧୌଡ଼ି ପାରେ। ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଚଞ୍ଚଳଟି ରହିଛି, ଦୌଡ଼ି ପାରେ ଯେଉଁ ରହିଛି, ତା'ର ଗୁଣକୁ ବା ତା'ର ବିଶେଷତାକୁ ବିଶେଷିତ କରୁଛି ଚଞ୍ଚଳ ଶବ୍ଦ, ସେଥିପାଇଁ ଚଞ୍ଚଳଟା ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଫ୍ରେଣ୍ଡସ୍, ଠିକ୍ ସେହିପରି ଦେଖନ୍ତୁ, କ୍ରିୟା ବିଶେଷଣ କ୍ରିୟାର ସମୟ, ସ୍ଥାନ, ପ୍ରକୃତି, ପରିମାଣ ପ୍ରଭୃତିକୁ ପ୍ରକାଶ କରେ ବା କ୍ରିୟା ବିଶେଷଣ ପଦର ମଧ୍ୟ ବିଶେଷଣ ପଦ ଯୋଗ ହୋଇପାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ରିୟା ବିଶେଷଣ ମୁଁ ଆପଣଙ୍କୁ କହି ରଖିଲି, ଯେତେବେଳେ କ୍ରିୟା ବିଶେଷଣ ଆମେ ବୁଝେଇବା, ସେଇଟା କ୍ରିୟାର ସମୟ, ସ୍ଥାନ, ପ୍ରକୃତି, ପରିମାଣକୁ ପ୍ରକାଶ କରିଥାଏ। ଆଉ ଗୋଟେ ମଧ୍ୟ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ନେଇଛି, ହାତୀ ଅତି ଧୀରେ ଧୀରେ ଚାଲୁଛି। ଦେଖନ୍ତୁ, ଧୀରେ ଧୀରେ ଚାଲୁଛି, ଅତି ହେଉଛି ବିଶେଷଣ ପଦ, ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ ପଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମଧ୍ୟ ଆପଣଙ୍କୁ ଅନ୍ୟ ସବୁ ଏକ୍ଜାମ୍ପଲ୍ ଆସିପାରେ, ପିଲାଟି କଇଁ କଇଁ କାନ୍ଦୁଛି, ସେଇଟା ଆପଣଙ୍କର କ୍ରିୟା ବିଶେଷଣ ହେବ। ଧୀରେ ଧୀରେ ଦେଖନ୍ତୁ, ଏଇଟା ହାତୀ କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ଦେଖନ୍ତୁ, ଅତିଟା ମଧ୍ୟ ଆପଣଙ୍କର ରହିଛି ଗୋଟେ ବିଶେଷଣ ପଦ, ଏଠି ଦେଖନ୍ତୁ ଧୀରେ ଧୀରେ, ଯେଉଁ ଧୀରେ ଧୀରେ ଶବ୍ଦଟା ରହିଛି ସେଇଟା ହେଉଛି ଆପଣଙ୍କର କ୍ରିୟା ବିଶେଷଣ, କାହିଁକିନା ସେଇଟା କ୍ରିୟାକୁ ବୁଝାଉଛି। ଫ୍ରେଣ୍ଡସ୍, ଆଠ ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ରହିଛି ତୁଳନାତ୍ମକ ବିଶେଷଣ। ଯେଉଁ ବିଶେଷଣ ପଦ ଦୁଇ ବା ତତ୍ୱଧିକ ବିଶେଷ ପଦ ମଧ୍ୟରେ ତୁଳନା କରାଯାଏ ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଫ୍ରେଣ୍ଡସ୍, ଆପଣ ଜମାରୁ ବି କନଫ୍ୟୁଜନ୍ ହୁଅନ୍ତୁନି, କାହିଁକିନା ଦୁଇଟି ମଧ୍ୟରେ ଯେଉଁ ପଦ ତୁଳନା କରିଥାଏ ବା ସେହି ପଦକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଭରେଷ୍ଟ ପୃଥିବୀର ବୃହତ୍ତମ ଶୃଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅନେକ ଶୃଙ୍ଗ ମଧ୍ୟରେ ଏହାକୁ ତୁଳନା କରାଯାଉଛି, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ଦେଖନ୍ତୁ, ଯେପରି ଆପଣଙ୍କର 26 ଓ 30 ଏହି ସଂଖ୍ୟା ଦୁଇଟିରୁ ବୃହତ୍ତର ସଂଖ୍ୟାଟି କିଏ, ଦେଖନ୍ତୁ ଏ ଯେଉଁ ବୃହତ୍ତର ଶବ୍ଦଟି ବ୍ୟବହାର କରାଯାଇଛି ସେଇଟା ହେଉଛି ଆପଣଙ୍କର ତୁଳନାତ୍ମକ ଶବ୍ଦ। ଦେଖନ୍ତୁ, ସେଇଟା ଦୁଇ ଜଣଙ୍କ ମଧ୍ୟରୁ ତୁଳନା ହୋଇପାରେ, ଅନେକଙ୍କ ମଧ୍ୟରେ ତୁଳନା ହୋଇପାରେ, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଯେଉଁ ଶବ୍ଦ ପାଖରେ ତର ବା ତମ ବା ଅଧିକ ବା କମ୍ ଏହିସବୁ ଶବ୍ଦ ବ୍ୟବହାର କଲେ ଆପଣ ସେଇଟା ଜାଣିନେବେ ଯେ ଏଇଟା ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଗୋଟେ ମୁଁ ଉଦାହରଣ ନେଇଛି, ରାମ ଓ ହରି ଦୁଇଙ୍କ ଭିତରେ ଅଧିକ ବଡ଼ କିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅଧିକ ଶବ୍ଦଟା ଦେଖନ୍ତୁ ଦୁଇ ଜଣଙ୍କୁ ତୁଳନା କରୁଛି, ସେଥିପାଇଁ ଏଇଟା ହେଉଛି ତୁଳନାତ୍ମକ ବିଶେଷଣ। ଫ୍ରେଣ୍ଡସ୍, ଏହାପରେ ଅନେକ ଉଦାହରଣ ରହିଛି, ଆମ ଶ୍ରେଣୀରେ ବାପି ସବୁଠାରୁ ଛୋଟ। ଦେଖନ୍ତୁ, ଯେଉଁ ସବୁଠାରୁ ରହିଛି ତ ସେଇଟା ହେଉଛି ଆପଣଙ୍କର ବୁଝାଉଛି, ତୁଳନା କରୁଛି ଦୁଇ ଜଣଙ୍କ ମଧ୍ୟରେ, ସେଠୁ ସବୁଠାରୁ ଶବ୍ଦଟା ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ। ଆପଣ ଜମା ବି କନଫ୍ୟୁଜନ୍ ହେବେନି, ଯେଉଁ ଶବ୍ଦ ପରେ ବା ଯେଉଁ ଶବ୍ଦକୁ ଲାଗିକି ତର ତମ ଅଧିକ ସବୁଠାରୁ କମ୍ ଏହିସବୁ ଅଧିକ ଏହିସବୁ ଲାଗିଥାଏ, ଆପଣ ଜାଣିବେ
ଯେ ସେଇଟା ତୁଳନାତ୍ମକ ବିଶେଷଣ ହିଁ ହେବ ଯଦି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରୁଥିବ। ଫ୍ରେଣ୍ଡସ୍ ଏହାପରେ ରହିଛି କ୍ରିୟାଜ ବିଶେଷଣ। ଫ୍ରେଣ୍ଡସ୍ ଆପଣ ଜମା ବି କନଫ୍ୟୁଜନ୍ ହେବେନି, ଗୋଟେ କ୍ରିୟା ବିଶେଷଣ ଅଛି, ଗୋଟେ କ୍ରିୟାଜ ବିଶେଷଣ ଅଛି। କ୍ରିୟା ବିଶେଷଣ କ'ଣ ନା, ଯେଉଁଟାକୁ କ୍ରିୟାପଦକୁ ବିଶେଷିତ କରିଥାଏ ଆମେ ତାକୁ କ୍ରିୟାଜ ମାନେ କ୍ରିୟା ବିଶେଷଣ କହୁଛନ୍ତି। ଯେଉଁ ପଦ କ୍ରିୟାପଦକୁ ବିଶେଷିତ କରୁଛି ଆମେ ତାକୁ କ୍ରିୟା ବିଶେଷଣ କହୁଛନ୍ତି। କିନ୍ତୁ କ୍ରିୟାଜ ବିଶେଷଣ ଆମେ କାହାକୁ କହିବା ନା, କ୍ରିୟାରୁ ଜାତ ମାନେ କ୍ରିୟାରୁ ଜାତ ବିଶେଷଣ ପଦକୁ ଆମେ କ୍ରିୟାଜ ବିଶେଷଣ କହିବା ନା। କ୍ରିୟାରୁ ଯେଉଁ ଶବ୍ଦଟି ଆପଣଙ୍କର ସୃଷ୍ଟି ହେଇଛି ବା ଯେଉଁ ବିଶେଷଣ ଶବ୍ଦ କ୍ରିୟାରୁ ସୃଷ୍ଟି ହୋଇଥାଏ ଆମେ ତାକୁ କହିବା ସେଇଟା ହେଉଛି କ୍ରିୟାଜ ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଉଦାହରଣ ମୁଁ ନେଇଛି, ସେ ଚାଲୁଥିବା ଶଗଡ଼ରେ ହାତ ପୁରାଇବା ନା, ଚାଲୁଥିବା ଶଗଡ଼ରେ ହାତ ପୁରାଇବା। ଦେଖନ୍ତୁ ଚାଲୁଥିବା, ଦେଖନ୍ତୁ ଏଠି ଚାଲୁଥିବା ଗୋଟେ କ୍ରିୟା, ଚାଲୁ ହେଉଛି ଆପଣ ଜାଣୁଥିବେ ଗୋଟେ କ୍ରିୟା ଶବ୍ଦ। ଦେଖନ୍ତୁ ଏଠି ଚାଲୁଥିବା ରହିଛି ନା, ଶଗଡ଼ଟା ଅବସ୍ଥାକୁ ବୁଝାଉଛି ନା, ଶଗଡ଼ଟା ଚାଲୁଥିବା ଅବସ୍ଥାରେ ଅଛି, ସେଥିପାଇଁ ଚାଲୁଥିବା ଶବ୍ଦଟି ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ଦେଖନ୍ତୁ ଚଳନ୍ତା ଗାଡ଼ି, ଦେଖନ୍ତୁ ଚଳ ଆପଣ ସେଇଟା ଗୋଟେ ଅଛି କ୍ରିୟା ଶବ୍ଦ, ଦେଖନ୍ତୁ ସେଇ ଚଳ ଶବ୍ଦରୁ ସୃଷ୍ଟି ହେଇଛି ଚଳନ୍ତା, ଚଳନ୍ତା ଗାଡ଼ି, ସେଥିପାଇଁ ଆପଣ ଚଳନ୍ତା ହେଉଛି କ୍ରିୟାଜ ବିଶେଷଣ। ଦେଖନ୍ତୁ ଉଡ଼ନ୍ତା ଚଢ଼େଇ, ଦେଖନ୍ତୁ ଉଡ଼ନ୍ତା ଚଢ଼େଇ ଯେଉଁ ଉଡ଼ନ୍ତା ଶବ୍ଦଟି ସେଇଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ, କାହିଁକିନା ସେଇଟା କ୍ରିୟାରୁ ସୃଷ୍ଟି ହେଇଛି। ଶୋଇଲା ପୁଅର କି ଭାଗ ଆପଣ ବୁଝିପାରିବେ, ଯେଉଁ ଶୋଇଲା ଶବ୍ଦଟି କାହିଁକିନା ପୁଅର ଗୋଟେ ଗୁଣ ଅବସ୍ଥା ବିଶେଷିତ କରୁଛି ପୁଅ ଶବ୍ଦକୁ, ଏଇଟା ବି ମଧ୍ୟ ଗୋଟେ କ୍ରିୟାରୁ ସୃଷ୍ଟି ହେଉଛି। ଶୋଇବା ଗୋଟେ କ୍ରିୟା, ସେଠୁ ସୃଷ୍ଟି ହେଉଛି ଶୋଇଲା, ସେଥିପାଇଁ ଏଇଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ପଢ଼ିବା ପିଲା, ଦେଖନ୍ତୁ ପିଲାଟା କିପରି ନା ପଢ଼ିବା ପିଲା, କାହିଁକିନା ପଢ଼ ଶବ୍ଦ ବା ପଢ଼ାରୁ ସେଇ ଯେଉଁ ଗୋଟେ କ୍ରିୟା ଶବ୍ଦ ରହିଛି ପଢ଼ା, ତା ଦେହରୁ ଆପଣଙ୍କ ସୃଷ୍ଟି ହେଉଛି ପଢ଼ିବା। ଦେଖନ୍ତୁ ପଢ଼ିବା କ୍ରିୟାର ନାମକୁ ବୁଝାଉଛି, ଏଠାରେ କିନ୍ତୁ ବିଶେଷଣ ପଦ ହୋଇ ପିଲାକୁ ବିଶେଷତାକୁ ବୁଝାଉଛି। ତ ପଢ଼ିବା ଆପଣଙ୍କର ଏଠି ଗୋଟେ ରହିଛି କ୍ରିୟା ଶବ୍ଦ, କିନ୍ତୁ ଏଇଟା ଜଣଙ୍କର ବିଶେଷିତ କରୁଛି, ପିଲାକୁ ବିଶେଷିତ କରୁଛି, ସେଥିପାଇଁ କ୍ରିୟାଜ ବିଶେଷଣ। ଆପଣ ଜମା ବି କନଫ୍ୟୁଜନ୍ ହେବେନି, କ୍ରିୟା ବିଶେଷଣ ନା, ଯେଉଁ ବିଶେଷଣ ପଦ କ୍ରିୟାର ଗୁଣକୁ ବା କ୍ରିୟାକୁ ବିଶେଷିତ କରେ ଆମେ ତାକୁ କ୍ରିୟା ବିଶେଷଣ କହିବା। ଯେଉଁ ବିଶେଷଣ ପଦ କ୍ରିୟାରୁ ସୃଷ୍ଟି ହୋଇଥାଏ ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ଯେପରି ଆମେ ତୁମେ ଶୀଘ୍ର ଆସିବ, ଦେଖନ୍ତୁ ଏଠି କ୍ରିୟାର ବିଶେଷତାକୁ ଏଠି ବୁଝାଉଛି ଶୀଘ୍ର, ସେଥିପାଇଁ ଏଇଟା ହେଉଛି କ୍ରିୟା ବିଶେଷଣ। ଦେଖନ୍ତୁ ଏଠି ଚଳନ୍ତା, ଉଡ଼ନ୍ତା, ଶୋଇଲା, ପଡ଼ିବା, ଏଗୁଡ଼ାକ ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ଏହା ସହିତ ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇଛି, ଗଲା କଥାକୁ ଧରନି। ଦେଖନ୍ତୁ ଗଲା ଗୋଟେ ଆପଣଙ୍କର କ୍ରିୟା ଶବ୍ଦ, ଦେଖନ୍ତୁ କଥାର ଅବସ୍ଥା କହୁଛି ନା, କେଉଁ କଥା ନା ଯେଉଁ କଥାଟା ଚାଲିଯାଇଛି ତାକୁ ଧରନି, ଦେଖନ୍ତୁ ଯେଉଁ ଗଲା ଶବ୍ଦଟା ଏଇଟା ରହୁଛି ଆପଣଙ୍କର କ୍ରିୟାଜ ବିଶେଷଣ। ଫ୍ରେଣ୍ଡସ୍, ଏହାପରେ ଆମେ ଆଲୋଚନା କରିବା 10 ନମ୍ବର ପଏଣ୍ଟଟି, ସର୍ବନାମିକ ବିଶେଷଣ। ଫ୍ରେଣ୍ଡସ୍, ସର୍ବନାମିକ ବିଶେଷଣ ଆମେ କାହାକୁ କହିବା, ଯେଉଁ ସର୍ବନାମ ପଦ ବିଶେଷ ପଦକୁ ବିଶେଷିତ କରେ ତାକୁ ଆମେ ସର୍ବନାମିକ ବିଶେଷଣ କହିବା। ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଆଉ ଗୋଟେ ମୁଁ ପଢ଼େଇଥିଲି ଫାର୍ଷ୍ଟ ସେକେଣ୍ଡ ପଏଣ୍ଟରେ ସର୍ବନାମ ବିଶେଷଣ, ସେଠି କ'ଣ ଥିଲା ନା, ସର୍ବନାମ ବିଶେଷଣ ଆମେ କାହାକୁ କହିବା ନା, ଯେଉଁ ବିଶେଷଣ ପଦ ସର୍ବନାମର ବିଶେଷତାକୁ ବୁଝାଉଥାଏ ଆମେ ତାକୁ ସର୍ବନାମ ବିଶେଷଣ କୁହନ୍ତି। କିନ୍ତୁ ଏଠି ରହିଛି ଯେଉଁ ସର୍ବନାମିକ ବିଶେଷଣ ବା ସାର୍ବନାମିକ ବିଶେଷଣ ଆମେ କାହାକୁ କହିବା ନା, ଯେଉଁ ସର୍ବନାମ ପଦ ବିଶେଷ ପଦକୁ ବିଶେଷିତ କରେ ଆମେ ତାକୁ ସର୍ବନାମିକ ବିଶେଷଣ କହିବା। ଦେଖନ୍ତୁ ଯେଉଁ ସର୍ବନାମ ପଦ ମାନେ ଯେମିତି ଆପଣଙ୍କର କ୍ରିୟା ବିଶେଷଣ କ୍ରିୟାଜ ବିଶେଷଣ ଠିକ୍ ସେହିପରି, ମାନେ ଏଠାରେ ସର୍ବନାମ ପଦଟା ଗୋଟେ ବିଶେଷ ପଦ ପରି ବ୍ୟବହାର କରାଯାଇଛି। ଦେଖନ୍ତୁ, କେଉଁ ଲୋକ ମୋତେ ଖୋଜୁଛି, ଯେଉଁ ଘରେ ଧନ ଅଛି ସେଇ ଘରେ ଚୋର ପଶିବେ, ସେ କଥା ମୋତେ ଶୁଣାଏ ନା, ଠିକ୍ ସେହିପରି, ଏମନ୍ତ ଭୁଇ ଚାଖୁଣ୍ଡା ବୁଣିଲେ ଉଠୋଇ ନାହିଁ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ, ଯେ କେମିତି ଲୋକ ସେ ମୋତେ ଜଣା, ଏମିତି କନ୍ୟା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ରେଖାଙ୍କିତ ପଦ ଯେଉଁ ରହିଛି, କେଉଁ ଲୋକ ମୋତେ ଖୋଜୁଛି, ଦେଖନ୍ତୁ ସେଠାରେ ଏଇଟା ହେଉଛି ଗୋଟେ ସର୍ବନାମ ପଦ, କିନ୍ତୁ ସେଇଟାକୁ ଆପଣ ବିଶେଷ ପଦ ପରି ବ୍ୟବହାର କରାଯାଇଛି ବିଶେଷଣ ପଦ ପରି। ଦେଖନ୍ତୁ, ଯେଉଁ ଘର ଧନୀ ଅଛି ବା ଯେଉଁ ଘରେ ଧନ ଅଛି ସେଇ ଘରେ ଚୋର ପଶିବେ, ଦେଖନ୍ତୁ ଏଠାରେ ସେଇଟା ଗୋଟେ ବିଶେଷଣ ପଦ ହିସାବରେ ବ୍ୟବହାର କରାଯାଇଛି। ଦେଖନ୍ତୁ, ଯେଉଁ ଘରେ ମାନେ କେଉଁ ପ୍ରକାର ଘରେ ନା, ଧନ ଯେଉଁ ଘରେ ଅଛି, ତେଣୁ ସେ କଥା ମୋତେ ଶୁଣାଗଲା, ମାନେ ସେ କଥା ବୁଝିପାରୁଥିବେ, ଏଇଟା ଗୋଟେ ଏଠି ଗୋଟେ ଅଲଗା ସେନ୍ସରେ କୁହାଯାଇଛି ଯେ ସେ କଥା ମାନେ ଗୋଟେ ଟାଇପ୍ର କଥା, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ସାର୍ବନାମିକ ବିଶେଷଣ ପଦ। ଫ୍ରେଣ୍ଡସ୍, ତା'ପରେ ଦେଖନ୍ତୁ, ଏମନ୍ତ ଭୂଇ ଚାଖୁଣ୍ଡା ବୁଣିଲେ ଉଠୋଇ ନାହିଁ, ଏମନ୍ତ ମାନେ କେଉଁ ବାର, ସେଇଟା ଭୂମିର ଗୋଟେ ଗୁଣକୁ ବୁଝାଉଛି। ସେମିତି ଦେଖନ୍ତୁ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ, ଯେମନ୍ତଟା ଗୋଟେ ଆପଣଙ୍କ ବିଶେଷିତ କରୁଛି, ସେଇଟା ଗୋଟେ ମଧ୍ୟ ସର୍ବନାମ ପଦ, କିନ୍ତୁ ଏଇଟାକୁ ସ୍ୱଭାବକୁ ସେଇଟା ବିଶେଷିତ କରୁଛି, ସେଥିପାଇଁ ସର୍ବନାମିକ ବିଶେଷ ପଦ ହେଲା। କିନ୍ତୁ ସେ କେମିତି ଲୋକ ମୋତେ ଜଣା, ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ଲୋକ ଏଇଟା ଗୋଟେ ଲୋକର ସ୍ୱଭାବକୁ ବୁଝାଉଛି ବା ଗୋଟେ ଅବସ୍ଥା ବା ଗୁଣକୁ ବୁଝାଉଛି, ଏମିତି କନ୍ୟା ଭାଗ୍ୟରେ ଥିଲେ ମିଳେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଟା ହେଉଛି ଗୋଟେ କନ୍ୟାର ଗୁଣକୁ ବୁଝାଉଛି। କିନ୍ତୁ ରେଖାଙ୍କିତ ପଦ ଗୁଡ଼ିକ ଆପଣଙ୍କର ସର୍ବନାମ ପଦ ବୋଲି ଆପଣ କନଫ୍ୟୁଜନ୍ ଜମା ଭେବେନି, କାରଣ ସର୍ବନାମ ପଦ ଯେତେବେଳେ ବିଶେଷଣ ପଦ ହିସାବରେ ବ୍ୟବହାର କରାଯାଉଛି ଆମେ ତାକୁ ସର୍ବନାମିକ ବିଶେଷଣ ପଦ କହିବା। ଫ୍ରେଣ୍ଡସ୍, ତାପରେ ଆପଣ ରହିଛି ବାକ୍ୟର ବିଶେଷଣ। ଫ୍ରେଣ୍ଡସ୍, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟ ଖଣ୍ଡକୁ ବା ଗୋଟିଏ ବାକ୍ୟର ଅର୍ଥକୁ ବିକଶିତ କରେ ତାକୁ ଆମେ କହିବା କ'ଣ ନା ବାକ୍ୟର ବିଶେଷଣ। ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ ଆମେ ବାକ୍ୟ ବିଶେଷଣ କୁହନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୋଟେ ବାକ୍ୟ ରହିଛି, ମୋତେ ସେଠାକୁ ଯିବାକୁ ହେବ। ଦେଖନ୍ତୁ ମୋତେ ସେଠାକୁ ଯିବାକୁ ହେବ, କିନ୍ତୁ ଅବଶ୍ୟ ଆମେ ଲଗେଇଦେବା ତା ପୂର୍ବରୁ, ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ। ଦେଖନ୍ତୁ ଏଇଟା ବାକ୍ୟର ଅର୍ଥକୁ ବିଶେଷିତ କରୁଛି, ଯେଉଁ ଅବଶ୍ୟ ପଦଟା, ଯେହେତୁ ଏଇଟା ବାକ୍ୟ ପ୍ରଥମରେ ବ୍ୟବହାର କରାଯାଇଛି। ଦେଖନ୍ତୁ ବାକ୍ୟର ପଦକୁ ମଧ୍ୟ ସେ ପୁରା ବିଶେଷିତ କରୁଛି, କିନ୍ତୁ ମୋତେ ସେଟାକୁ ଯିବାକୁ ହେବ, କିନ୍ତୁ ତା ପୂର୍ବରୁ ଆମେ ଯେତେବେଳେ ଅବଶ୍ୟ ଲଗାଉଛନ୍ତି, କିନ୍ତୁ ବାକ୍ୟର ଅର୍ଥଟାକୁ ସେ ମାନେ ବିଶେଷିତ କରୁଛି, ମାନେ ଅବଶ୍ୟ ମାନେ ନିହାତି ଯିବା ପାଇଁ ପଡ଼ିବ। ମୋତେ ସେଟାକୁ ଯିବାକୁ ହେବ କହିଲେ ଆପଣ ଦେଖନ୍ତୁ, ମୋତେ ସେଟାକୁ ଯିବାକୁ ହେବ, ସେଟା ମୁଁ ଯାଇପାରେ ନ ଯାଇପାରେ। ଯଦି ଆମେ କହିବା ଅବଶ୍ୟ ମୋତେ ସେଟାକୁ ଯିବାକୁ ହେବ, ନିହାତି ଭାବରେ ଯାହା ବି ହେଲେ ଆମେ ସେଠିକି ଯାଇ ପହଞ୍ଚିବା ଦରକାର, କାରଣ ସେଟା ବାକ୍ୟର ଅର୍ଥକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଶେଷିତ କଲା। ଦେଖନ୍ତୁ ସେ ଅତ୍ୟାଚାରୀ, ସେ ଅତ୍ୟାଚାରୀ ଆମେ କହୁଛନ୍ତି ଯେତେବେଳେ, ସେଟା ଆମର ଚେଞ୍ଜ ହେଇପାରେ, ସେ ଅତ୍ୟାଚାରୀ ସେଟା ଚେଞ୍ଜ ହେଇଯାଇପାରେ। ଯଦି ଆମେ କହିବା ନିଶ୍ଚୟ ଅତ୍ୟାଚାରୀ, ତା ପାଖକୁ ଗଲେ ମାନେ ସେ ଅତ୍ୟାଚାର କରିବ ହିଁ କରିବ, ଖାଲି ଯଦି ସେ ଅତ୍ୟାଚାରୀ କହିବା ସେଟା ପରିବର୍ତ୍ତନ ହେଇପାରେ। ସେମିତି ଦେଖନ୍ତୁ ବାକ୍ୟର ଅର୍ଥଟାକୁ ପୁରା ବିଶେଷିତ କରୁଛି ନିଶ୍ଚୟ ଶବ୍ଦଟି। ଏମିତି ଯଦି ଶବ୍ଦ ଥିବ ତାହେଲେ ଆପଣ ଜାଣିବେ ଯେ ସେଇଟା ହେଉଛି ବାକ୍ୟର ବିଶେଷଣ। ଫ୍ରେଣ୍ଡସ୍, 12 ନମ୍ବରରେ ଆପଣଙ୍କ ପାଇଁ ରହିଛି ବିଶେଷ୍ୟ ରୂପୀ ବିଶେଷଣ। ଫ୍ରେଣ୍ଡସ୍, ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ ତାକୁ ଆମେ ବିଶେଷ୍ୟ ରୂପୀ ବିଶେଷଣ କହିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଧ୍ୟ କହିଥିଲି ବିଶେଷ୍ୟ ପଦ ବିଷୟରେ, ଯେଉଁ ପଦ କୌଣସି ବସ୍ତୁ କୌଣସି ଜିନିଷର ନାମକୁ ବୁଝାଏ ଆମେ ତାକୁ ବିଶେଷ୍ୟ ପଦ କୁହନ୍ତି। ଦେଖନ୍ତୁ ଏଠାରେ କହିଛି କ'ଣ ନା, ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ କରାଯାଏ ଆମେ ତାକୁ ବିଶେଷ୍ୟ ରୂପୀ ବିଶେଷଣ କହିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ମୁଁ ଉଦାହରଣ କେତୋଟି ନେଇଛି। ସୁନା ମୁଦି, ସୁନା ହେଉଛି ବିଶେଷ୍ୟ ପଦ, ଏଠାରେ ମୁଦିର ବିଶେଷଣ ପଦ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ସୁନାଟା ହେଉଛି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ମୁଁ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଠାରେ ଗୋଟେ ବିଶେଷଣ ପଦ ରୂପରେ ବ୍ୟବହୃତ ହେଉଛି। ଆପଣ ସେମିତି କନଫ୍ୟୁଜନ୍ ହେବେନି, କାହିଁକିନା ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ କରାଯାଏ ଆମେ ତାକୁ ବିଶେଷ୍ୟ ରୂପେ ବିଶେଷଣ କହିବା। ଫ୍ରେଣ୍ଡସ୍, ସେମିତି ମଧ୍ୟ ମୁଁ ଆଉ ଗୋଟେ ଉଦାହରଣ ନେଇଛି। ଦେଖନ୍ତୁ ବେତପେଡ଼ି, କାଠ ଫୁଲ, ଟାଇଲ ଘର, ନଡ଼ା ଚାଳ, କାଞ୍ଚି ପାଣି, କାଠ ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଯେଉଁ ପେଡ଼ି ରହିଛି ନା, ପେଡ଼ିଟା କେମିତି ନା ବେତ, ବେତରେ ପେଡ଼ିଟି ତିଆରି ହେଉଛି। ଦେଖନ୍ତୁ ଯେଉଁ ବେତଟା ମଧ୍ୟ ଗୋଟେ ବିଶେଷ ପଦ, କିନ୍ତୁ ଏଠାରେ ସେ ବିଶେଷଣ ପଦ ପରି ବ୍ୟବହାର କରାଯାଇଛି। ଦେଖନ୍ତୁ କାଠ ଫୁଲ, ଦେଖନ୍ତୁ ଯେଉଁ କାଠଟା ମଧ୍ୟ ଗୋଟେ ବିଶେଷ ପଦ, କିନ୍ତୁ ଏଠାରେ ବିଶେଷଣ ପଦ ପରି ବ୍ୟବହାର କରାଯାଇଛି। ସେଥିପାଇଁ କୁହାଯାଇଛି ଯେ ଯେଉଁ ବିଶେଷ ପଦ ବିଶେଷଣ ପଦ ରୂପରେ ବ୍ୟବହୃତ ହୋଇଛି ଆମେ ତାକୁ ବିଶେଷ ରୂପେ ବିଶେଷଣ କହିବା। ଫ୍ରେଣ୍ଡସ୍, 13 ନମ୍ବର ପଏଣ୍ଟଟି ଆପଣଙ୍କ ପାଇଁ ରହିଛି ସାମ୍ବଦିକ ବିଶେଷଣ। ଫ୍ରେଣ୍ଡସ୍, ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପରେ ବ୍ୟବହୃତ ହୁଏ ତାକୁ ଆମେ ସାମ୍ବଦିକ ବିଶେଷଣ ବା ସମ୍ବଦ ସୂଚକ ବିଶେଷଣ କହିବା। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଟିକିଏ କଷ୍ଟ ଲାଗିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ ତାକୁ ଆମେ କହିବା ନା ସାମ୍ବଦିକ ବିଶେଷଣ ବା ସମ୍ବଦ ସୂଚକ ବିଶେଷଣ। କାହିଁକିନା ଗୋଟେ ବିଶେଷ୍ୟ ପଦରେ ଗୋଟେ ବିଶେଷ୍ୟ ପଦ ସହିତ ଆପଣଙ୍କର ଷଷ୍ଠୀ ବିଭକ୍ତି ଲାଗିବ। ଦେଖନ୍ତୁ ଷଷ୍ଠୀ ବିଭକ୍ତିର ଚିହ୍ନ ଆପଣ ଜାଣିଥିବେ ର, କର, ମାନଙ୍କର, ଏମିତି ଯେଉଁ ର ଶବ୍ଦ ଥିବ ସେଇଟା ହେଉଛି ଆପଣଙ୍କର ଷଷ୍ଠୀ ବିଭକ୍ତି ଶବ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା ଉଦାହରଣ ନେଇଛି। ଦେଖନ୍ତୁ, ଖାଇବାର ପୁତ୍ର ମଲା ମଥୁରାପୁରକୁ ଲ କୋଇଲେ, ଖାଇବାର ପୁତ୍ର ମଲା ମଥୁରାପୁରକୁ ଲ କୋଇଲେ। ଦେଖନ୍ତୁ ଖାଇବାର, ଦେଖନ୍ତୁ ଏଇଟା ଖାଇବା ଶବ୍ଦ ସହିତ ର ଯୁକ୍ତ ହେଇଛି ଯେଉଁଟାକି ଆପଣଙ୍କ ଷଷ୍ଠୀ ବିଭକ୍ତି ଶବ୍ଦ, ସେଥିପାଇଁ ଏଇଟା ହେଉଛି ସାମ୍ବଦିକ ବିଶେଷଣ ବା ସମ୍ବଦ ସୂଚକ ବିଶେଷଣ ବୋଲି ଆପଣ କହିପାରିବେ। ଦେଖନ୍ତୁ, ତା'ପରି ଗୁଣର ପିଲା ଦେଖା ନାହିଁ। ଦେଖନ୍ତୁ ଗୁଣର ଯେଉଁ ରହିଛି, ପିଲାର ଗୁଣକୁ ବୁଝାଉଛି, ନିଜ ଗୁଣର ଶବ୍ଦଟି ହେଉଛି ସାମ୍ବଦିକ ବିଶେଷଣ। ଠିକ୍ ସେହିପରି ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଅଛି, ସେ ଯାହା କହୁଛି ଦେଖିବାର କଥା। ଦେଖନ୍ତୁ ଦେଖିବାର କଥାଟା କଥାର ଗୁଣ ବା ଅବସ୍ଥା ପରିମାଣକୁ ବୁଝାଉଛି, କିନ୍ତୁ ଏଇଟା ଷଷ୍ଠୀ ବିଭକ୍ତି ଲାଗିଛି। ଦେଖନ୍ତୁ ଦେଖିବା, ତା ସହିତ ର ଲାଗିଛି। ଦେଖନ୍ତୁ ଦେଖିବାର କଥା, ରାମବାବୁ ଜଣେ ଜାଣିବାର ଲୋକ। ଦେଖନ୍ତୁ ଠିକ୍ ସେହିପରି
ଜାଣିବାର ଶବ୍ଦଟି ହେଉଛି ଆପଣଙ୍କର ସାମ୍ବାଦିକ ବିଶେଷଣ। ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦର ଷଷ୍ଠୀ ବିଭକ୍ତ ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୋଇଥିବ ସେଟାକୁ ଆମେ କହିବା କ'ଣ ନା ବିଶେଷଣ। ଯାହାକି ବିଶେଷଣ ରୂପରେ ବ୍ୟବହୃତ ହୋଇଥିବ ଆମେ ତାକୁ କହିବା ସାମ୍ବାଦିକ ବିଶେଷଣ ବା ସମ୍ବଦ ସୂଚକ ବିଶେଷଣ। ଫ୍ରେଣ୍ଡସ୍, ଲାଷ୍ଟରେ ଆମେ କିଛି କଥା ଏମିତି ଅଛି ଯାହାକି ବିଶେଷଣ ପଦ ବିଷୟରେ ଆମେ ଜାଣିବା ଦରକାର। ଦେଖନ୍ତୁ, ବିଶେଷଣ ପଦକୁ ଆମେ ବିଶେଷ୍ୟ ପଦ କହିପାରିବା। ଦେଖନ୍ତୁ, ବିଶେଷ ପଦର ଅର୍ଥ ହେଉଛି ବା ବିଶେଷତା ଦେଖାଇବା କାର୍ଯ୍ୟ। ମୁଁ ଆପଣଙ୍କୁ କହିଲି କାହିଁକିନା ଗୋଟେ ଜିନିଷର ବିଶେଷତାକୁ ବା ଗୁଣ ଅବସ୍ଥା ପରିମାଣ ସଂଖ୍ୟାକୁ ବୁଝିବା ତା'ର ଗୋଟେ ବିଶେଷତାକୁ ବୁଝାଉଛି। ସେଥିପାଇଁ ଆମେ ଏହାକୁ ଆର ଅର୍ଥ ମଧ୍ୟ କହିପାରିବା ବିଶେଷତା ଦେଖାଇବା କାର୍ଯ୍ୟ। ଦେଖନ୍ତୁ, ବିଶେଷିତ କରିବାର ଅର୍ଥ ହେଲା ତା ବିଷୟରେ କିଛି କହିବା। ଆପଣ ବୁଝିପାରିଲେ, ବିଶେଷିତ କରିବାର ଅର୍ଥ ହେଉଛି ତା ବିଷୟରେ କିଛି ଆମେ କହିବା। ଫ୍ରେଣ୍ଡସ୍, ବିଶେଷ୍ୟ ପଦ ବିଶେଷଣର ଗୁଣ ଅବସ୍ଥା ସଂଖ୍ୟା ପରିମାଣକୁ ବୁଝାଏ। ଦେଖନ୍ତୁ, ବିଶେଷ୍ୟ ପଦର ଅର୍ଥ ବ୍ୟାପକତାକୁ ସୀମିତ ସଙ୍କୁଚିତ କରେ। ଦେଖନ୍ତୁ, କେଉଁ ଜିନିଷଟାକୁ ବଡ଼ ଆକାରରେ ବୁଝାଉଥିବ ସେଟାକୁ ସଙ୍କୁଚିତ ମାନେ ଛୋଟ ଆକାରରେ ସେ ବୁଝାଇଦେବ। ଦେଖନ୍ତୁ, ଗାଈ ଚରୁଛି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଆପଣ ଗାଈ ଚରୁଛି। ଦେଖନ୍ତୁ, ଗାଈ କହିଲେ ବହୁତ ଗାଈକୁ ବୁଝାଇବ ମାନେ ବିଭିନ୍ନ ପ୍ରକାରର ଗାଈ, ବିଭିନ୍ନ ରଙ୍ଗର ଗାଈ। ଯଦି ଆମେ ଏଠି କହିବା କାଳୀ ଗାଈ, ଫ୍ରେଣ୍ଡସ୍ କାଳୀ ଗାଈ, ଆମେ ଯଦି କହିବା ଲକ୍ଷ୍ମୀ କାଳୀ ଲକ୍ଷ୍ମୀ, ଦେଖନ୍ତୁ ଏଠି କାଳୀ ଲକ୍ଷ୍ମୀ କହିଲେ ସେଇଟା ଗୋଟେ ଲକ୍ଷ୍ମୀଙ୍କର ଅବସ୍ଥାକୁ ବୁଝାଉଛି କାଳୀ ଲକ୍ଷ୍ମୀ। ଦେଖନ୍ତୁ, କାଳୀ ଗାଈ, ଦେଖନ୍ତୁ ଏଠାରେ କାଳୀ ଗାଈ ମାନେ ଗୋଟିଏ ଗାଈକୁ ବୁଝାଇଲା, ସେଠାରେ କାଳିଆ ରଙ୍ଗ ମାନେ କଳା ରଙ୍ଗର ଗାଈଟି। କିନ୍ତୁ କାଳୀ ଗାଈ ଚରୁଛି, ଆମେ କହିବା ଗାଈ ଚରୁଛି ସେଠି ବିଭିନ୍ନ ଗାଈ ହେବ। ଯଦି ଆମେ କହିବା କାଳୀ ଗାଈ ଚରୁଛି ସେଠି କେବଳ ଗୋଟିଏ ଗାଈକି ବୁଝାଇବ ଯେଉଁଟାକି କଳା ରଙ୍ଗର ଗାଈଟି। କିନ୍ତୁ ଗାଈର ରଙ୍ଗକୁ ବିଶେଷତା ଦେଖାଇବା ସଙ୍ଗକୁ ଏହାକୁ ଅର୍ଥକୁ ମଧ୍ୟ ସଙ୍କୁଚିତ କରୁଛି। ସେତେବେଳେ ବିଶାଳତା ଯେତେବେଳେ ବୁଝାଇଲା ଆମେ ଖାଲି ଗାଈ ଚରୁଛି କହିଲେ, ଏଠି କାଳୀ ଶବ୍ଦଟି ଲଗାଇଦେଲେ ଯେତେବେଳେ ସେଇଟା ମାନେ ବିଶେଷତାକୁ ବୁଝାଉଛି ମାନେ ଏଇଟା ମଧ୍ୟ କମିଗଲା, ସଂଖ୍ୟା କମିଗଲା, ସେଥିପାଇଁ ଏଇଟା କାଳୀ ଗାଈ। କିନ୍ତୁ କାଳୀ ଗାଈ ବା ଗାଈର କଳା ରଙ୍ଗ ବ୍ୟତୀତ ଅନ୍ୟ କୌଣସି ରଙ୍ଗ କଥା ଆମେ ଚିନ୍ତା କରିପାରିବା ନାହିଁ। ଆମେ ସେଠି କହିପାରିବାନି ଯେ ନାଲି ରଙ୍ଗର ଗାଈ, କାଳୀ ରଙ୍ଗର ଗାଈ ମାନେ କହିଲେ କେବଳ କାଳିଆ ରଙ୍ଗର ଗାଈ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚିପାରିବ। ସବୁଠୁ ପ୍ରଥମେ ଅଧିକ ବିବରଣୀ ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାକି ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।